काली शंख क्षेत्र बीजेडी शंखनाद रौप्य जयंती समारोह 24 शंखनाद कर बीजेडी प्रतिष्ठा दिवस दलय नेता एवं कर्मी को 24 गुरुमंत्र देवे बीजेडी सुप्रीमो नवीन पटनायक दलय कर्मकर्ता सेवा सफलता आ संगठन बार्ता भी देवे 1997 डिसेम्बर 26 प्रतिष्ठा होता विजु जनता दल को काली 25 पूरी 26 चल କାଲି ଶ୍ରୀକ୍ଷେତ୍ରରୁ ହେବ ଶଙ୍ଖନାଦ ପ୍ରତିଷ୍ଠା ଦିବସରେ ଶ୍ରୀକ୍ଷେତ୍ରରୁ 24 ପାଇଁ ଶଙ୍ଖନାଦ କରିବ ବିଜେଡି ସେବା ସଫଳତା ଆଉ ସଂଗଠନର ବାର୍ତ୍ତା ଦେବେ ନବୀନ ପୁରୀରେ ସିଲଭର ଜୁବଲି ପାଳନ କରିବ ବିଜେଡି କାଲିଠାରୁ 25 ପୁରୀ ଦଳକୁ 26 ଚାଲିବ 25 ବର୍ଷର ସଫଳତା ଉତ୍ସବକୁ ପାଳନ କରିବା ଲାଗି ଏ ହେଉଛି ପୁରୀରେ ଗ୍ରାଣ୍ଡ ଆରେଞ୍ଜମେଣ୍ଟର ଦୃଶ୍ୟ 2024 ସାଧାରଣ ନିର୍ବାଚନ ଆଗରୁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ବିଜେଡି ଏକ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ରାଜ୍ୟରେ ବିକାଶଧାରାକୁ କିଭଳି ଆଗକୁ ନେଇପାରିଛି ସେ ନେଇ ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ ଦେବେ ନବୀନ ପ୍ରତିଷ୍ଠା ଦିବସରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଏବଂ ରାଜ୍ୟସ୍ତରର ସବୁ ନେତା ଏକାଠି ହେବେ ମହିଳା ଯୁବ ଛାତ୍ର ସଂଗଠନକୁ ମିଶାଇ ପ୍ରାୟ 50,000 କର୍ମକର୍ତ୍ତା ସମାରୋହରେ ସାମିଲ ହେବେ ଆଜି 25 ବର୍ଷର ପୂର୍ତ୍ତି ପାଳନ କରୁଛି ସଫଳତାର ଯାତ୍ରା ଏବଂ ସେ ଯାତ୍ରା କେବଳ ଏକ ରାଜନୈତିକ ଦଳ ହିସାବରେ ବିଜେଡ଼ିର ସଫଳତାର ଯାତ୍ରା ନୁହେଁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବବିଧ ଉନ୍ନତିର ଯାତ୍ରା ବିକାଶର ଯାତ୍ରା ବିଜୁ ଜନତା ଦଳ ଆଜି ଜନସାଧାରଣଙ୍କର ଉନ୍ନତିର ସେ ହେଉଛି ଯାନ ସେ ଏକ ସାମୂହିକ ଆନ୍ଦୋଳନ ଏବଂ ଆମେ ଏକ ସମର୍ପିତ ଭାବନା ନେଇ ପୁରୀ ଶଙ୍ଖ କ୍ଷେତ୍ରଠାରେ ପୁଣି ଆମକୁ ନିଜକୁ ପୁନରୁତ୍ସର୍ଗ କରିବୁ ନବୀନଜୀଙ୍କର ସନ୍ଦେଶ ନେଇକରି ଯିବୁ ଦିନ 10:00 ଆରମ୍ଭ ହେବ ସଭା କାର୍ଯ୍ୟ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11:40 ହେଲିକପ୍ଟର ଯୋଗେ ତାଳବଣିଆ ହେଲିପ୍ୟାଡ୍ର ଅବତରଣ କରିବେ ସେଠାରୁ ସିଧା ସଭାସ୍ଥଳକୁ ଯାଇ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା ଦିବସ ସମାରୋହକୁ ଉଦ୍ଘାଟନ କରିବେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି କୁହାଯାଇଛି ପୁରୀରୁ ଯେହେତୁ ଏ ଯେଉଁ ପ୍ରତିଷ୍ଠା ଦିବସର ଆରମ୍ଭ ହେବାକୁ ଯାଉଛି ସମସ୍ତେ ଖୁସି ନେତୃମହଲରେ ଖୁସି କର୍ମୀ ମହଲରେ ଖୁସି ଆମେ ସମସ୍ତେ ମଧ୍ୟ ଖୁସି ଯେହେତୁ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଆସିକି ଏହି କାର୍ଯ୍ୟକ୍ରମଟାକୁ ନେତୃତ୍ୱ ନେବେ ସମସ୍ତେ ଆମେ ଖୁସି ଅଛୁ ଲୋକ କିପରି ସୁଚାରୁ ରୂପେ ଏଠିକି ଆସିବେ ଏଠୁ କେମିତି ଭଲ ବାର୍ତ୍ତା ନେଇକି ସାରା ଓଡ଼ିଶାକୁ ଯିବେ ସେଥିପାଇଁକି ମଧ୍ୟ ଆମେ ଧ୍ୟାନ ଦେଇଛୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଲେ ଆରାଧ୍ୟ ଦେବତା ଶ୍ରୀକ୍ଷେତ୍ର ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଆଗ୍ରହର ସହିତ ସ୍ୱତଃକୃତ ଭାବେ ଏଥିରେ ସାମିଲ ହୋଇଛନ୍ତି ବିଜେଡି ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଦକ୍ଷ ଅଫିସର ଓ 3 ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିବେ ହେଲିପ୍ୟାଡ୍ ସଭାସ୍ଥଳରେ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସୁଥିବା ଗାଡ଼ିଗୁଡ଼ିକର ପାର୍କିଂ ପାଇଁ ତାଳବଣିଆ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଆଗକୁ ନୂଆବର୍ଷ ଥିବାରୁ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଏସ୍ପି ଡକ୍ଟର କନୱାଲ ବିଶାଲ ସିଂ କହିଛନ୍ତି ସ୍ମୁଥ୍ କଣ୍ଡକ୍ଟ ଅଫ୍ ଦି ପ୍ରୋଗ୍ରାମ ପାଇଁ ଅଲଗା ଅଲଗା ଜାଗାରେ ଆମର ଭଲନରେବଲ ପଏଣ୍ଟସରେ ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି ଯେଉଁକି ମାନେ ନଜର ରଖିବେ ପୁରା ପୁରୀ ଟାଉନରେ ଟ୍ରାଫିକ୍ ରେଗୁଲେସନ୍ ୟା ଅନ୍ୟ କିଛି ଅଗର ପ୍ରୋବ୍ଲେମ ଅଛି ତାକୁ ସେମାନେ ଫୋକସ୍ କରିବେ ଅର୍ ଏ ଟାଇମ୍ରେ ପୁରୀରେ ବହୁତ ଗୁଡ଼ା ଟୁରିଷ୍ଟ ବି ଅଛନ୍ତି ତାଙ୍କର ପାଇଁ ଆମେ ଏବେ କିଛି ଟାଇମ୍ ପରେ ଟ୍ରାଫିକ୍ ଆଡ଼ଭାଇଜରି ଇସ୍ୟୁ କରୁଛୁ କାଲି ପାଇଁ ୱି ୱିଲ୍ ଇନ୍ସ୍ୟୋର୍ କେ ତାଙ୍କର ମୁଭମେଣ୍ଟ ବି ସ୍ମୁଥ୍ ହେବ ଅର୍ କାଲିର ପ୍ରୋଗ୍ରାମରେ କାହାକୁ କିଛି ହ୍ୟାମ୍ପରିଙ୍ଗ ହେବ ନାହିଁ ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ News 7 କାଲି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜେପି ରାଜ୍ୟର ସବୁ ମଣ୍ଡଳ ଏବଂ ଜୋନ୍ ସ୍ତରରେ ସତ୍ୟାଗ୍ରହ କରିବ ଜେଲ୍ରେ ଅଭିଯୁକ୍ତଙ୍କ ମୃତ୍ୟୁ ନାରୀ ନିର୍ଯାତନା ଏବଂ ରାଜନୀତିରେ ଅପରାଧକରଣ ଆଦି ପ୍ରତିବାଦରେ ସବୁ ମଣ୍ଡଳରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ
दल करिबो बोली घोषणा करिछि राज्य बीजेपी। सेपटे बीजेपी राष्ट्रीय अध्यक्ष जेपी नड्डा 28 रे ओडिसा गस्तरे आसुचंती। लोकसभा प्रवास कार्यक्रम रे कंधमाळर बालीगुडा एवं पुरी लोकसभा निर्वाचन मंडळीर चिलिकारे साधारण सभारे जोगदी नड्डा दलीय कार्यकर्ताक उद्बोधन देबे। याकुनि बीजेपी शिविर बेस चलचंचल होईछि। संगठनिक कार्यक्रम को आगू नवा एवं जनता जो मोदी सरकार जुगांतकारी योजना गुड़िक जो राज्यवासी व्यापक मात्रा रे तांकर विकास रो विकास हो पारि से विषय ओडिशावासी को सूचना देवे।